ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଚିଆଁ ବିଲରେ କୋଳି ଖାଉ ଖାଉ ଦାନ୍ତରେ ଲାଗିଗଲା। ଆଜି ସକାଳୁ ସକାଳୁ ପୁରା ସୁଲସୁଲିଆ ଖରା ଦେଇଛି, ତେଣୁ ମୁଁ ଟିକେ ଚାଲିଲି ସେଇ ସୁଲସୁଲିଆ ଖରାକୁ ଉପଭୋଗ କରିବା ପାଇଁ। ଖରାରେ ଦେହ, ମନ, ଗାଣ୍ଡି ସବୁ ଗରମ କଲା ପରେ ଏବେ ଚାଲ ଟିକେ ବ୍ରଶ କରିଦେବା। ବ୍ରଶ କରିସାରିବା ପରେ ଏବେ ଟିକେ ନାକେ କିଛି ଖାଇବା ନା ନାହିଁ? ନିହାତି ଖାଇବା। ତ ସକାଳୁ ସକାଳୁ ମୁଁ ପୁରା ଗୋଟେ ହେଲ୍ଦି ବାଲା ଖାଇବା ଖାଇଦେଲି। ଓ କି ଟେଷ୍ଟ! ତାପରେ ମାତାଶ୍ରୀଙ୍କର ଆଜ୍ଞାକୁ ପାଳନ କରି ମୁଁ ସ୍ପ୍ଲେଣ୍ଡର ଟା ଧରି ବାହାରି ଗଲି ମାର୍କେଟକୁ। ଆଉ ଆଜି ରବିବାର ନା, ମାଛ ନ ଖାଇଲେ କଣ ହବ? ତେଣୁ ମୁଁ ମାର୍କେଟରୁ କଣ ଦିଟା ମାଛ କିଣିକି ଆଣିକି ଘରେ ଦେଲି। ଆଉ ଏବେ ଚାଲ ବିଲକୁ ଯିବା, କାରଣ ଇଏ ଷଣ୍ଢ ଯୋଉ ଉତୁପାତ ହଉଛନ୍ତି ନା, ବିଲରେ ବଦାଡିଟା ଅଛି କି ନାହିଁ କିଏ ଜାଣିଲା। ବିଲରେ ପହଞ୍ଚିଲେ ଜଣା ପଡିବ। ଆଉ ଭାଗ୍ୟ ଭଲ ଆମେ ବିଲରେ ଜାଲ ଗୁଡେଇ ଦେଇଥିଲୁ, ନହେଲେ ଇଏ ଷଣ୍ଢ ଆଉ ଇଏ ବଦାଡିକୁ ରଖିଥାନ୍ତେ ନା। ଆଉ ଏଠି ଦେଖ, ଆମ ଚିଆଁ ବିଲରେ ହେଇଥିବା କୋଳିକୁ ଖାଇ କେମିତି ହେଇଛି। ଏକୁ ଖାଲି ମାଡ଼ ଦରକାର। ସବୁ କୋଳି ଗୁଡାକ ଦାନ୍ତର ନଗେଇ କଣ ହେଇଛି ଦେଖିଲ। ହଉ, ବିଲରୁ ଫେରିବା ପରେ ଟିକେ ବାଡି ଆଡେ ପଳେଇ ଯାଇଥିଲି କୁଦାଲ ଆଉ ମାଡିଆ ଧରି, କାରଣ ବାଡିରେ ନୂଆ କେତୋଟା ଗଛ ଲଗା ହବ ତ, ସେଥିପାଇଁ ଚାରିଆଡେ ଟିକେ ଖତ ପକେଇଲି। ଆଉ ଛାଡ, ଲାଇଫରେ ତ ସବୁବେଳେ ଏମିତି କାମ ଚାଲିଥିବ, ହସ ଖୁସିରେ ସବୁ କାମ କରିଦେବା କଥା। ଆଉ କଥାଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ସବସ୍କ୍ରାଇବ ଟିକେ କରିଦେବେ। ଆଉ ଦିନ ସାରା ଘରେ ରହି ରହି ପୁରା ବିରକ୍ତ ଲାଗୁଛି, ସେଥିପାଇଁ ଆଜି ଟିକେ ପଦା ଆଡ଼ିକି ସନ୍ଧ୍ୟା ବେଳେ ବୁଲିବାକୁ ପଳେଇ ଯାଇଥିଲି। ଆଉ ଏଠି ପିଲାମାନେ ସବୁ ଖେଳି ଖୁଳାଇ ଫେରିବାର ଦୃଶ୍ୟ ଦେଖି ମୁଁ ବି ଘରକୁ ପଳେଇ ଆସିଲି। ଆଉ ରାତିରେ ଘର ଭିତରେ ଅତ୍ୟଧିକ ଶୀତ ଲାଗିବାରୁ, ବିଶ୍ୱାସ କରିବନି, ରାତି 9ଟାରେ ଆମେ ନିଆଁ ଜାଳିକି ସେକି ସୁକାଇ ହେଲୁ ଆଉ ନିଆଁରେ ଦେହଟାକୁ ଟିକେ ଗରମ କରି ଆସିକି ଶୋଇଲୁ। ଆଉ ହଉ, ଆଜିର ବ୍ଲଗ ଟା କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇ ଦେବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଜବରଦସ୍ତ ଫ୍ରେଶ ଭିଡିଓରେ। ରହୁଛି, ନମସ୍କାର।